ନମସ୍କାର, ଜୟ ଜଗନ୍ନାଥ। ଦିନ ଗୋଟାଏରୁ ଆଜି ହିୟରିଂ ସରିଲାଣି, ମାନେ ଯେଉଁ ଆଜି ଆମର ମ୍ୟାଟର ଥିଲା ସେଇଟା କୋର୍ଟରେ ସରିଲାଣି। ଆଉ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଇନଥିଲି, କହି କାଫି ସାରା କଲ୍ସ ଆଉ ମେସେଜ୍ ଆସିଲା, ଦ୍ୟାଟ୍ସ ୱାଇ ଦିସ୍ ଭିଡ଼ିଓ ଇଜ୍ ହିୟର। ଆଣ୍ଡ ଆଜି କ'ଣ ହେଲା ସେ ବିଷୟରେ ମୁଁ କହିବି। ତ ଏଇ ଭିଡ଼ିଓଟା ତୁମମାନଙ୍କ ପାଇଁ, ଯେଉଁମାନେ ଲିଟରାଲି ଚାହୁଁଛ ଏସର ଜିନିଷକୁ ଜାଣିବା ପାଇଁ, ଆଉ ଯେଉଁମାନେ ଏମିତି ଆସିଛ କାଇଣ୍ଡଲି ସ୍କିପ୍ କରିପାରିବେ ଏ ଭିଡ଼ିଓକୁ, କାହିଁକିନା କମେଣ୍ଟ ସେକ୍ସନ୍ ବନ୍ଦ କରିବାକୁ ପଡ଼ୁଛି କେବଳ ତୁମମାନଙ୍କ ପାଇଁ। ଆସିବି ଆଜିର ମ୍ୟାଟରକୁ। ଯେମିତି ଲାଷ୍ଟ ଅର୍ଡ଼ର କପିରେ ଆମେ ଦେଖିଥିଲୁ କି ସେକେଣ୍ଡ ପଏଣ୍ଟ ଥିଲା କି ନୋଟ୍ ସବମିଟ୍ କରିବାକୁ କୁହାଯାଇଥିଲା ପାର୍ଟିଜ୍ମାନଙ୍କୁ, ସୋ ଦ୍ୟାଟ୍ ଆଡ଼ମିସନ୍ ଷ୍ଟେଜ୍ରେ ହିଁ, ମାନେ ଏଇ ଯେଉଁ ମ୍ୟାଟର ଆମର ଆଡ଼ମିସନ୍ ଷ୍ଟେଜ୍ରେ ଅଛି, ଡିସ୍ପୋଜ୍ ଅଫ୍ ହେଇଯାଉ କହିକି। ଆଉ ଆଜି ଆମେ ଏଇ ଆଶା ବାନ୍ଧିକିରି ଥିଲୁ, ଆଉ ସେଇପାଇଁ ମୁଁ ବି ଆଜି କୋର୍ଟ ପଳାଇଥିଲି, ମୁଁ ଡିସ୍ପୋଜ୍ ଅଫ୍ ହେବ କହିକିରି, ତ ସେଇ ଆଶା ବାନ୍ଧିକି ସମସ୍ତେ ଥିଲୁ। ବଟ୍ ଆଜି ହିୟରିଂ ହେଇପାରିଲାନି, ବିକଜ୍ ଯେଉଁ ନୋଟ୍ ସବମିସନ୍ ଥିଲା ସେ ନୋଟ୍ ସବମିସନ୍ର କ'ଣ ଗୋଟେ ଉପର ନିଚେ ହେଇଯାଇଛି, ହେରଫାର ହେଇଯାଇଛି। ଦ୍ୟାଟ୍ ମିନ୍ସ ଯେଉଁଟା ଏକ ନମ୍ବର ହେବାର ଥିଲା ସେଇଟା ଦୁଇ ନମ୍ବରକୁ, ଆଉ ଦୁଇ ନମ୍ବର ଯେଉଁଟା ହେତେ ହେବାର ଥିଲା ଏକ ନମ୍ବରକୁ ହେଇଯାଇଛି। ଯେଉଁଥିପାଇଁ ଜଜ୍ଙ୍କର ଏଇ ଲାଇନ୍ ଆସିଲା କି, ଏଇ ସେଣ୍ଟେନ୍ସ ତାଙ୍କର ଜଜ୍ଙ୍କର ଆସିଲା କି ନେକ୍ସଟ ୱିକ୍କୁ କରାଯାଉ ମ୍ୟାଟର, ତ ଯେଉଁଟା ଆଜି ହେବାର ଥିଲା ସେଇଟା ନେକ୍ସଟ ୱିକ୍କୁ ପୋଷ୍ଟପୋନ୍ ହେଇଗଲା। କଥା ଏଇଟା ଏବେ କି କ୍ୱେଶ୍ଚନ୍ ଏଇଆ ନାହିଁ କି ଇଣ୍ଟେନ୍ସନାଲି ହେଉଛି କି ନାହିଁ, କ'ଣ ହେଉଛି କ'ଣ ନାହିଁ, କ୍ୱେଶ୍ଚନ୍ ଏଇଆ କି ଏଇ ଯେଉଁ କଷ୍ଟ, ଏଇ ଯେଉଁ ମେଣ୍ଟାଲ ସିଚୁଏସନ୍, ଏଇ ଯେଉଁ ଆସ୍ପିରାଣ୍ଟମାନଙ୍କ ସହିତ ହେଉଛି, କ'ଣ ସେଇଟାକୁ ସମସ୍ତେ ବୁଝିପାରୁଛନ୍ତି କି? ଏବେ ଏଇଆ ଫିଲ୍ ହେଲାନି କି ଏଇଟା ସତ କଥା ଯେ ରୋଗର କଷ୍ଟ କେବଳ ରୋଗୀକୁ ଜଣା, ଆଉ କାହାକୁ ଜଣା ନାହିଁ। କୁହନ୍ତି ନା ଓଡ଼ିଆରେ ଗୋଟେ କଥା ଅଛି କି ନ ମରିଲେ ଜମର ଭେଟ ନାହିଁ, ଏକ୍ଜାକ୍ଟଲି ସେଇଆ। ଏ ଆମ ପିଲାଙ୍କ ସହିତ କ'ଣ ଘଟୁଛି ସେଇଟା ଆମ ପିଲାଙ୍କ ଛଡ଼ା ଆଉ କେହି ବୁଝିପାରୁନାହାନ୍ତି। ଅଗଷ୍ଟ ମାସରୁ ନଭେମ୍ବର, ଆଜି 13 ତାରିଖ ହେଇଗଲା, ଗୋଟେ ମ୍ୟାଟର ଆଡ଼ମିସନ୍ ଷ୍ଟେଜ୍ରେ ହିଁ ଅଛି, ହିୟରିଂ ହେଇପାରୁନି, ବହୁତ କଷ୍ଟ ଲାଗୁଛି। ଠିକ୍ ଅଛି, ବଟ୍ କ'ଣ କରିବା, ଆମେ ଯେଉଁ ଆମେ ଆସ୍ପିରାଣ୍ଟସ୍ ନା, ତ ଆମକୁ ହିଁ ଭୋଗିବାକୁ ପଡ଼ିବ। ୟା ତ ତୁମେ କଷ୍ଟ ସହିକରି ଧୈର୍ଯ୍ୟର ସହ ଅପେକ୍ଷା କର, ନହେଲେ ତୁମେ ଛାଡ଼ିକି ଆଗକୁ ବଢ଼। ଦେଖ, ଆମେମାନେ ଛାଡ଼ିପାରୁନୁ କହିକି, ନା ଛାଡ଼ି ହେଉଛି ନା ଆଗକୁ ବଢ଼ି ହେଉଛି କହିକି ଆମେମାନେ ଏଇଠି ଅଛୁ, ଆମେମାନେ ଷ୍ଟକ୍ ହେଇକି ଅଛୁ। ବଟ୍ ମୁଁ ସବୁବେଳେ ସେଇ ଜିନିଷ କହିଆସିଛି କି ତୁମମାନେ ଆଗକୁ ଫୋକସ୍ କର, ନିଜର ଏକ୍ଜାମ୍କୁ ଫୋକସ୍ କର। ଫୋର୍ ଫ୍ରଣ୍ଟରେ ଲଢ଼ୁଥିବା ଯେଉଁ ଆମର ଯେଉଁ ଅଛନ୍ତି ଏସବୁ ପାଇଁ, ତାଙ୍କୁ ଯେତେ ହେଇପାରିବ ସେତେ ହେଲ୍ପ କର, ଯଦି ତୁମେ ଲିଟରାଲି ଚାହୁଁଛ ଗୋ ଥ୍ରୁ କରିବା ପାଇଁ। ଦେଖ, ମୁଁ ଗୋଟେ କଥା ସବୁବେଳେ ଏଇ ପଜିଟିଭିଟିରେ ବଞ୍ଚିଛି, ଏଇ ପଜିଟିଭିଟିରେ ଅଛି ଏଇଠି, ଏବଂ ଆଶାରେ ହିଁ ଆମେ ବଞ୍ଚିଛୁ। ହଁ କିନି କି ସରିଯିବ, ନେକ୍ସଟ ୱିକ୍ରେ କାଳେ ସରିଯିବ, ସେଇ ଆଶାରେ ହିଁ ଆମେ ସବୁ ବଞ୍ଚିଛୁ। ଆଉ ସେଇ ଆଶା ବାନ୍ଧିକିରି ମୁଁ ଅଛି, ବିକଜ୍ ମୁଁ ସବୁବେଳେ ବିଲିଭ୍ କରେ କି ଏତେ ପର୍ଯ୍ୟନ୍ତ ଯାହା ବି ମ୍ୟାଟର ହେଇଆସିଛି ସେଇଟା ଗୋଟେ କେହି ଗୋଟେ କରି ଆଣୁଛି, ଆମେ ବାସ୍ ତାଙ୍କ ଇସାରାରେ ନାଚୁଛୁ, କେହି ଗୋଟେ ତ କରୁଛି ନା। ଯଦି ତାଙ୍କ ଉପରେ ବିଶ୍ୱାସ ଅଛି ନା ତୁମମାନଙ୍କର, ଏତେ ବାଟ ଯାହା ଆଣିଛନ୍ତି ମାନେ, ଲମ୍ବା ହଉ ବରଂ ଲେଟ୍ ହଉ ବରଂ, କିନ୍ତୁ ମିଳିବ, କଷ୍ଟର ଫଳ ନିହାତି ମିଳିବ, ସେଇ ଆଶାରେ ଅଛି। ଆଉ ସେ ହିଁ ପ୍ରାର୍ଥନା କରିବୁ କି ନେକ୍ସଟ ୱିକ୍ରେ ଆଉ ଏମିତି କିଛି ଅଡ଼ୁଆ ଦୌଡ଼ ନ ହଉ, ଆଉ ଫାଇନାଲି ଗୋଟେ ହିୟରିଂ ହେଇଯାଉ। ଏଇଟା ତୁମମାନେ ବି ଆଶା କରୁଛ, ମୁଁ ଜାଣିଛି। ଯାହା ବି ରହିବ ଇଆ ରିଲେଟେଡ୍ ଅପଡ଼େଟ୍ ମୁଁ ଅପଡ଼େଟ୍ କରାଇଦେବି। ମୁଁ ବହୁତ କଥା କହିବାକୁ ଚାହୁଁଥିଲି, ବଟ୍ ମୁଁ କହିବାକୁ ଚାହିଁବିନି, ମାନେ ମୁଁ ଭାବୁଥିଲି କି ଆଜି ଆସିବି ସନ୍ଧ୍ୟାରେ, ଆଉ ଆସିକିରି ସମସ୍ତଙ୍କୁ କହିବି କି ଆଜି ଫାଇନାଲି ଡିସ୍ପୋଜ୍ ଅଫ୍ ହେଇଗଲା, ଏଇଟା ହେଲା ସେଇଟା ହେଲା କହିକି, ବଟ୍ ସବୁ ଆଶା ଆଶାରେ ହିଁ ରହିଗଲା। ଏଇ ଜୁଡ଼ିସିଆରୀ ମ୍ୟାଟର ଅଛି, ମାନେ ବହୁତ ଜଣ କୁହନ୍ତି କି ଏ ତୁ ଜାନୁରେ 3 ବର୍ଷ 4 ବର୍ଷ ପଳେଇବ, ଇଏ ପଳେଇବ, ଛାଡ଼ିଦେ ଆଶା ଛାଡ଼ିଦେ। ବଟ୍ ମୁଁ ଭାବୁଛି କି ଏଇଟା ଗୋଟେ ଜମିଜମା କେସ୍ ନା, ଏଇଟା ଆଉ ଅଲଗା କେସ୍, ଏଇଟା ଭାଇ ଆସ୍ପିରାଣ୍ଟମାନଙ୍କର କେସ୍, ଯେଉଁଠି ଭାଇ ଏଜ୍ ଲିମିଟ୍ ଗୋଟେ ଅଛି, ଏଜ୍ ପଳେଇ ପଳେଇ ଯାଉଛି, ଏଇଟା ବି ତ ବୁଝିବା ଦରକାର ନା। ସେ ଯାହା ବି ହଉ, କିଛି ଗୋଟେ ପ୍ରୋବ୍ଲେମ୍ କାରଣରୁ ଆଜି ହେଇପାରିଲାନି, ମେ ବି କିଛି ଗୋଟେ ଭଲ ପାଇଁ ହେଇପାରୁନଥିବ। ସେଇ ଯେଉଁମାନେ ଅପ୍ଟିମିଷ୍ଟ ଏମିତି ହିଁ ଭାବିବେ କି କିଛି ଗୋଟେ ଭଲ ପାଇଁ ମେ ବି ହେଇନଥିବ, ହେଇପାରୁନଥିବ, ଆଜି କିଛି ଗୋଟେ ଭଲ ହେବାକୁ ଯାଉଛି, ସେଇପାଇଁ ଏତେ କଷ୍ଟ ସହି ସହି କରି ଯାଉଛୁ। ହାତରେ କିଛି ନାହିଁ, ଆଉ ଜୁଡ଼ିସିଆରୀ ପାଖରେ ଆମେ ଅଛୁ, ଯଦି ଜୁଡ଼ିସିଆରୀରୁ ଦ୍ୱାରସ୍ଥ ହେଇକି ତାଙ୍କର ସେଇ ପ୍ରୋସେସ୍କୁ ହିଁ ବିଲିଭ୍ କରିକି ଆମକୁ ବଢ଼ିବାକୁ ପଡ଼ିବ, ଆଉ ଯେତେ ମୁଣ୍ଡ ପିଟିଲେ ବି କିଛି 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 ହେବାର ନାହିଁ। ବଟ୍ ଆଇ ଥିଙ୍କ ଛାଡ଼, ଆଉ କହି କିଛି ଫାଇଦା ନାହିଁ। ମୁଁ ଚାହିଁବି ଏଇ ଭିଡ଼ିଓ ପରେ ମୁଁ ଯେତିକି ଇନଫର୍ମେସନ୍ ଦେଲି ସେଇଟା ଆଜି ପାଇଁ ଏନଫ୍ ଅଛି। ଯାହା ବି ରହିବ ଲେଟେଷ୍ଟ କିଛି ବି ମୁଁ ନିହାତି ଅପଡ଼େଟ୍ କରିଦେବି, ଯଦି ତୁମମାନେ ଚାହୁଁଛ ଶୁଣିବା ପାଇଁ। ମୁଁ କମେଣ୍ଟ ସେକ୍ସନ୍କୁ ଅଫ୍ କରୁଛି ବାଧ୍ୟ ହେଇକରି, ବିକଜ୍ କମେଣ୍ଟ ସେକ୍ସନ୍ରେ ମଣିଷ ନିଜର ମଣିଷତ୍ୱ ଭୁଲି ଯାଉଛି, ଆଣ୍ଡ କେତେ ସାରା କଥା ଲେଖି ପକାଉଛନ୍ତି, ତ ମୁଁ ଚାହୁଁନି ସେ ଜିନିଷ କରିବା ପାଇଁ। ହଁ, ଗୋଟେ ଜିନିଷ ବାସ୍ କହିବାକୁ ଚାହିଁବି, ୟେସ୍ ମୁଁ ଏଇ ଜିନିଷରେ ଆଶା ବାନ୍ଧିକିରି ଅଛି ବୋଲି ଏତେ ପର୍ଯ୍ୟନ୍ତ ୟା ଉପରେ ଭିଡ଼ିଓ ବନାଉଛି।
ଆଉ ମୋର ଭିଡ଼ିଓକୁ କେତେ ପିଲା ଚାହିଁକି ଅଛନ୍ତି ବୋଲି, ସେ 100 ହୁଅନ୍ତୁ 200 ହୁଅନ୍ତୁ କି 2 ଜଣ ହୁଅନ୍ତୁ କି 10 ଜଣ ହୁଅନ୍ତୁ, ମୁଁ ମୋ ଚ୍ୟାନେଲରେ ଏ ଜିନିଷକୁ ଛାଡ଼ୁଛି। ଟେଲିଗ୍ରାମରେ ସବୁ ଜିନିଷ ଫଟାଫଟ ଅପଡ଼େଟ୍ କରିଦେଉଛି। ଯେଉଁ ଭିଡ଼ିଓ ଥିଲା ଆଜି ମୁଁ ପଠେଇ ଦେଇଛି, ଚାହିଁଲେ ତୁମମାନେ ଦେଖିପାରିବ। ଟେଲିଗ୍ରାମର ଲିଙ୍କ ବି ଡିସ୍କ୍ରିପ୍ସନ୍ରେ ଅଛି। ଓକେ, ଏଣ୍ଡ ଏଇ ଭିଡ଼ିଓଟାକୁ ସେୟାର କରିପାରିବ ତୁମମାନେ ତୁମ ସାଙ୍ଗମାନଙ୍କ ସହିତ। ଯାହା ବି ରହିବ ନେକ୍ସଟ ଅପଡ଼େଟ୍ ମୁଁ ଅପଡ଼େଟ୍ କରିଦେବି। ଥ୍ୟାଙ୍କ ୟୁ ଭେରି ମଚ୍ ଫର୍ ୱାଚିଂ। ଜୟ ଜଗନ୍ନାଥ।